ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ତେଲେଙ୍ଗାନାର ହେବ ଭୋଟ ଗଣନା। ମଧ୍ୟପ୍ରଦେଶରେ ବିଜେପି, ରାଜସ୍ଥାନରେ ଆର୍ପାର। ବିଜେପିର ଯେଉଁ ମୁଦ୍ଦା ଅଛି, ଯେଉଁ ବିଜେପି ଗ୍ରାମୀଣ ଅଞ୍ଚଳ କଥା କହିବା, ସହରୀ ଅଞ୍ଚଳ ସବୁଠାରେ ବିକାଶର ଧାରାକୁ ଯେଉଁ ବଜାୟ ରଖିଛନ୍ତି ଏବଂ ପୁଣି ଥରେ କମଲନାଥଙ୍କର ସରକାର ଡୁବିବାକୁ ଯାଉଛି ଏବଂ କମଲ ଏଠି ପୁଣି ଥରେ ଆସିବାକୁ ଯାଉଛି। ରାଜସ୍ଥାନ ଜନତା ଜନାର୍ଦ୍ଦନଙ୍କ ବିଶ୍ୱାସ ଜିତିଛି କିଏ, ଫଳାଫଳକୁ ନେଇ ଉତ୍ସାହରେ ଉଭୟ ବିଜେପି ଓ କଂଗ୍ରେସ। ରେଜଲ୍ଟ ପୂର୍ବରୁ ଆସିଥିବା ଏକ୍ସିଟ୍ ପୋଲ୍ରେ ଛତିଶଗଡ଼, ତେଲେଙ୍ଗାନାରେ କଂଗ୍ରେସ ସରକାର। ରାତି ପାଇଲେ ତେଲେଙ୍ଗାନାରେ ଭୋଟ ଗଣତି, 2290 ପ୍ରାର୍ଥୀଙ୍କର ହବ ଭାଗ୍ୟର ଫଳ ନିର୍ଦ୍ଧାରଣ। ରାଷ୍ଟ୍ରୀୟ ରାଜନୀତିକୁ କଣ ଦେବ ଦିଶା? ରାଜସ୍ଥାନ ରାଜନୀତିର ସବୁଠୁ ବିତର୍କିତ ରାଜ୍ୟ, ଯେଉଁଠାରେ ପ୍ରତି 5 ବର୍ଷରେ ଥରେ ବଦଳେ ସରକାର। ସେଥିପାଇଁ ଏଥର ବିଜେପି ସରକାର। ଗୁଜରାଟ ପରି ମଧ୍ୟପ୍ରଦେଶରେ ମଧ୍ୟ ବିଜେପିର ବିକାଶ ମଡେଲ ସବୁବେଳେ ଥାଏ ଚର୍ଚ୍ଚାରେ। ଏଥର ଚର୍ଚ୍ଚା ଏକ୍ସିଟ୍ ପୋଲ୍ର ଆକଳନ। ବିଜେପି କେବଳ 18 ବର୍ଷ ପରେ ବି ନିଜ କବ୍ଜାରେ ରଖିବନି, ବରଂ ରେକର୍ଡ ଭାଙ୍ଗି ସର୍ବାଧିକ ଆସନ ହାତେଇବ। କଂଗ୍ରେସ ମଧ୍ୟପ୍ରଦେଶରେ ସରକାର ଗଢିବା ଦାବି ପଙ୍କ୍ଚର ହେବା ନିଶ୍ଚିତ ବୋଲି ଏକ୍ସିଟ୍ ପୋଲ୍ର ଆକଳନ କହୁଛି। ପୁରା ରାଜସ୍ଥାନ ମେ ପିଛଡ଼ା, ଦଲିତ, କିସାନ, ନୌଜବାନ, ଏସ୍ସି, ଏସ୍ଟି, ଓବିସି ସବ ଲୋକୋ ନେ କଂଗ୍ରେସ କୋ ବହୁମତ ଦିଆ ହେ, ନୌଜବାନ, ମହିଳା, କିସାନ ନେ, ଔର କଂଗ୍ରେସ ସରକାର ରିପିଟ ହୋଗି। ଆଜ କି ସିଚୁଏସନ ମେ କଂଗ୍ରେସ କା ଜିସ ତରିକେ କା ଶାସନ ଥା, ଉସେ ରାଜସ୍ଥାନ କି ଜନତା ବହୁତ ପରେଶାନ ଥି ହେ ବି। ଇସ ସମୟ ଜୋ ଆପ ଏକ୍ଜିଷ୍ଟିଙ୍ଗ କୋଲ କି ଅଗର ବାତ କରେଁ तो बीजेपी के फेवर में आ रहा है। देखिए, मध्य प्रदेश में जिस तरह से जो चुनाव हुआ 2018 के बाद 2023 में जो चुनाव हुआ है, तो निश्चित रूप से कहीं ना कहीं एक बदलाव की लहर तो हम लोग देख रहे थे, लेकिन अभी जब चुनाव होने के बाद जब इसके एग्जिट पोल के जो रुझान आए, वो भारतीय जनता पार्टी के पक्ष में कहीं ना कहीं नजर आने लगे हैं। छत्तीसगढ़ में जदयू कांग्रेस सरकार ने एग्जिट पोल आकलन करा दी थी, तथापि कांग्रेस रो कमबैक रो जोरदार प्रतिष्ठा भितरे बीजेपी कांग्रेस रो हुई छी घमाघोट लड़ी। गत थर अपेक्षा बीजेपी रो वोट प्रतिशत अद्भुतपूर्व भाव वृद्धि पाइब बोली अनुमान करा जाउ छी। शासन रे थाई भी लड़ई रे कांग्रेस बीजेपी मध्य रे कांटे का टक्कर होइतिबा अधिकांश एग्जिट पोल आकलन करिछंती। ସେପଟେ ତେଲେଙ୍ଗାନାରେ ବିଆର୍ଏସ୍କୁ ମାତ୍ ଦେଇ କଂଗ୍ରେସ ସର୍ବାଧିକ ଆସନ ହାତେଇବା ନେଇ ଆକଳନ କରାଯାଇଛି। ଛତିଶଗଡ଼ ପ୍ରଦେଶ କି ଜନତା ଭୂପେଶ ବଘେଲ କି ସରକାର ସେ ତ୍ରସ୍ତ ହୋ ଗଈ ଥି ଔର ଜିତନି ଜଲ୍ଦି ହୋ ଛୁଟକାରା ପାନା ଚାହତି ଥି। ଇସଲିଏ ଜନତା କା ଆଶୀର୍ବାଦ ଭାରତୀୟ ଜନତା ପାର୍ଟି କୋ ପ୍ରାପ୍ତ ହୋଗା। ଭୂପେଶ ସରକାର କି କଂଗ୍ରେସ ସରକାର କି ଛତିଶଗଡ଼ ସେ ବିଦାୟୀ ତୟ ହେ। କଂଗ୍ରେସ ପାର୍ଟି रेवंत रेड्डी साहब की क़ियादत में, लीडरशिप में बहुत तारीखी कामयाबी हासिल करेगी। कम से कम 119 में 80 निशस्तें सीटें हासिल करेगी। एथरो सबु एग्जिट पोल रो भिन्न भिन्न आकलन अनेकों को मध्य रे सस्पेंस बढ़ाई छि। हेले आगामी 18 घंटा मध्य रे चारिटी जाको राज्य रो पिक्चर क्लियर होई जिवो। कांग्रेस रो स्थानीय नेतांक दबदबा रहुछि कि नहीं ताहा मध्य स्पष्ट हेबो। ए सबु भितरे ବିଜେପି ସଂଗଠନକୁ ଆହୁରି ସଶକ୍ତ କରି 24 ଫାଇନାଲ କୋଲ ହେବ। ସେଥିପାଇଁ ଆମ ପ୍ରତିନିଧିମାନେ ବି ହାଇଦ୍ରାବାଦରୁ ଜୟପୁର, ଭୋପାଳରୁ ରାୟପୁର, ସବୁଠୁ ଆପଣଙ୍କୁ ଟିକନିକ ଅପଡେଟ୍ ଦେବା ପାଇଁ ଅର୍ଗସ ବି ତୟାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।